ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଏବେ ବନେଇବି ପାଳଙ୍ଗ ପକୁଡ଼ି, ଯେଉଁଟାକି ମାନେ ପାଳଙ୍ଗ ଶାଗରେ ହିଁ ହେବ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କେମିତି ବନଉଛି, କ'ଣ କରୁଛି, କ'ଣ ନାହିଁ। ତ ଭିଡ଼ିଓରେ ଆପଣମାନେ ସବୁ କିଛି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏବେ ବନଉଛି। ପ୍ରଥମେ ତ ମୁଁ ପାଳଙ୍ଗ ଶାଗକୁ ତୋଳିକି ଆଣିକି ଧୋଇ ଦେଇକିରି ତାକୁ ଫ୍ରିଜରେ ଥୋଇ ଦେଇଥିଲି। ଯେମିତିକି ବାହାରେ ରଖିଲେ ସେ ଟିକେ ଶୁଖିଯିବ, ତ ସେଥିପାଇଁ ତାକୁ ଧୋଇକି ଥୋଇ ଦେଇଥିଲି। ତାପରେ ତାକୁ ଆଣିକି ଏମିତି ଛୋଟ ଛୋଟ ହେଇକି କାଟି ଦେଇଥିଲି। ତାପରେ ନେଇଯାଇଥିଲି ବେସନ, ଟିକେ ଲୁଣ ପକାଇକି, ପାଣି ଦେଇକି, ତାପରେ ଯେଉଁ କାଟିକି ରଖିଥିଲି ତା ଦେହରେ ମାନେ ପକାଇବା ପାଇଁ ନେଇଯାଇଥିଲି। ତାପରେ ଗୁଳେଇ ଦେଇଥିଲି ବେସନକୁ, ତା ଦେହରେ ଟିକେ ବି ଲୁଣ ପକାଇ ଦେଇଥିଲି। ତ ଆଗରୁ ମୁଁ କହିଛି, ତ ଲୁଣ ପକାଇ ଦେଇଥିଲି। ତାପରେ ନେଇଯାଇଥିଲି ପାଳଙ୍ଗ ଶାଗ, ଯେଉଁ କାଟିକି ରଖିଥିଲି ତାକୁ ପକାଇ ଦେଇଥିଲି। ସେସବୁ ପକାଇ ସାରିଲା ପରେ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଘରେ କରିଥିବା ଜିରା ଲଙ୍କା ଗୁଣ୍ଡ ପାଉଡ଼ର ବି ପକାଇଥିଲି। ତ ଆପଣମାନେ ଯଦି ପକାଇବେ, ଚିକେନ୍ ମସଲା ଏସବୁ ବି ପକାଇ ପାରିବେ। ମୋତେ ଭଲ ଲାଗେନି ବୋଲି ମୁଁ ପକାଏନି। ତାପରେ ତେଲ ଗରମ କରିଦେଇଥିଲି ଆଗରୁ, ଏଥିରେ ଛାଣିଥିଲି କିଛି, ତ ସେଇ ତେଲ ବଳିଥିଲା, ତା ଦେହରେ ଏମିତି ଛୋଟ ଛୋଟ ପକାଇ ନେଇଥିଲି ଛାଣିବା ପାଇଁ। ଆପଣମାନେ ଏମିତି କରିକି ଖାଆନ୍ତି କି ନାହିଁ, ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ କାହିଁ ଇଚ୍ଛା ହେଇଥିଲା, ବାରିରେ ହେଇଥିଲା, ଗଛ ବି ମରିବା ମରିବା ଉପରେ ହେଇଗଲାଣି। ତ ମୁଁ କହିଲି, ଯେହେତୁ ଶେଷ, ତ ମୁଁ ଟିକେ ପାଳଙ୍ଗ ପକୁଡ଼ି କରିକି ଖାଇଦେବି, ସେଥିପାଇଁ ନେଇଯାଇଥିଲି। ତାପରେ ତାକୁ ଛଣା ସାହାଯ୍ୟରେ ଛାଣି ଦେଇଥିଲି, ତେଲ ଯେମିତି କିଛି ନ ରହିବ। ତଥାପି ତେଲ ଟିକେ ଥିଲା, ଦେଖିପାରୁଥିବେ। ହେଇଯାଇଥିଲା ମୋର ପାଳଙ୍ଗ ପକୁଡ଼ି। ତାପରେ ରେଡ଼ି କରିଦେଇଥିଲି, ମାନେ ଆମ ପୁଅକୁ ଦେବା ପାଇଁ, ପୁଅକୁ ଦେବା ପାଇଁ ନେଇଯାଇଥିଲି। ଆପଣମାନେ ଯଦି ଏମିତି ପାଳଙ୍ଗ ପକୁଡ଼ି କରି ଖାଇବେ, ସେଥିରେ ପିଆଜ, ରସୁଣ, ମାନେ ଚିକେନ୍ ମସଲା, ଏସବୁ ମାନେ ଯେତେ ଆପଣଙ୍କୁ ଯେଉଁ ଯେଉଁ ମସଲା ଭଲ ଲାଗେ ବି ପକାଇକି ଖାଇପାରିବେ। ତ ମୁଁ ସେସବୁ କିଛି ବି ପକାଇ ନଥିଲି। ତାପରେ ନେଇଯାଇଥିଲି ଆମ ପୁଅକୁ ଦେବା ପାଇଁ। ପୁଅ ଆମର ଖାଇକି କହିଥିଲା ବହୁତ ଭଲ ହେଇଛି। ସେମିତି ଜିନିଷ ଖାଇବାକୁ ପସନ୍ଦ କରେ। ମୁଁ ଯାହା ବି ପ୍ରଥମେ ବନାଏ, ତାକୁ ନେଇକି ଦିଏ। ତାପରେ ପିଇସି ପୁଅ ବି ଥିଲା ପାଖରେ, ତାକୁ ବି ଦେଇଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।